ଯେତେବେଳେ କ୍ଲାସରୁମ୍ ରେ ଶିକ୍ଷକ ପ୍ରଶ୍ନ ପଚାରିଲେ ସେତେବେଳେ ପିଲାଟି ଆନ୍ସର ଦବ ବୋଲି ହାତ ଟେକିଲା, କିନ୍ତୁ ସେ ପିଲାଟି ବହୁତ ଗରିବ ବୋଲି ତାକୁ ସେ ପଚାରିଲାନି। ସେ ଗୋଟେ ଧନୀ ପିଲାକୁ ସେ କ୍ୱେଶ୍ଚନର ଆନ୍ସର ଦବାକୁ କହିଲା। ଏକଥା ଦେଖି ପିଲାଟି ବହୁତ ମନ ଦୁଃଖ କଲା। ଯେତେବେଳେ କ୍ୟାଣ୍ଟିନରେ ବସିକି ସବୁ ଛୁଆ ଭଲ ଭଲ ଜିନିଷ ଖାଉଥିଲେ ସେତେବେଳେ ଗରିବ ପିଲାଟି ପାଖରେ କିଛି ବି ପଇସା ନଥିଲା ଖାଇବାକୁ। ସେଥିପାଇଁ ତା ସାଙ୍ଗ ବହୁତ ତାକୁ ପରିହାସ କଲା ଆଉ ତାକୁ ଗରିବ ପିଲା କହିକି ବହୁତ ଥଟ୍ଟା ମଜା କଲା। ଆଉ ତା ଥାଳିଆରେ ଗୋଟେ ଚିକେନ ନେଇକି ସେ ତଳେ ପକେଇଥିଲା, କହିଲା କି ଯା ତୁ ସେଠି କୁକୁର ଭଳିଆ ଖା। ଏକଥା ସେ ପିଲାଟିକୁ ଭାରି ବାଧିଲା। ସେ ସେଠୁ ଦୌଡ଼ିକି ଯାଇ ତା ସାଙ୍ଗକୁ ଗୋଟେ ଜୋର କିନା ମାରି ତାକୁ ବେହୋସ କରିଦେଲା। ଗରିବ ପିଲାଟି ଯାହାକୁ ମାରିଲା ସେ ବହୁତ ଧନୀ ଘର ପିଲା ଆଉ ସେ ଗରିବ ପିଲାଟି ବହୁତ ଡରିଗଲା। ସେଠୁ ସେ ଦୌଡ଼ିକି ପଳେଇଲା ଆଉ କେବେ ତା ପରଠୁ ସେ ସ୍କୁଲକୁ ଆସିଲା ନାହିଁ। କିଛି ଦିନ ପରେ ପିଲାଟି ବଡ ହେଲା ପରେ ଗୋଟେ ବଡ ଚୋର ବନିଗଲା। ସେ ରାସ୍ତାରେ ଯୋଉ ମଦୁଆକୁ ଦେଖୁଥିଲା ତାଙ୍କୁ ମାରିକି ତାଠୁ ଜିନିଷ ପତ୍ର ଛଡେଇକି ନେଉଥିଲା। ସେ ଜାଣିଲା କି ଇଏ ଗୋଟେ ପୋଲିସ ବୋଲି, ସେଥିପାଇଁ ସେ ଦୌଡ଼ିକି ପଳାଉଥିଲା। ହଠାତ୍ ପୋଲିସ ଗାଡି ତା ପଛରେ ପଡିଗଲେ। ସେ ଦୌଡ଼ିକି ଯାଇ ଗୋଟେ ଗ୍ୟାରେଜ ସଟର ଭିତରେ ପଶିଗଲା, କିନ୍ତୁ ସେ ଜାଣିନଥିଲା ପୋଲିସ ମାନେ ଶୁଙ୍ଗା କୁକୁରକୁ ନେଇକି ଆସିଥିଲେ। ଏକଥା ଦେଖି ପିଲାଟି ବହୁତ ଡରିଗଲା ଆଉ ନିଜ ଦେହରେ ନର୍ଦ୍ଦମାର କାଦୁଅ ବୋଳି ହେଇକି ପୋଲିସ ହାବୁଡରୁ ବଞ୍ଚିଗଲା।